ଥରେ ଜଣେ ଭଦ୍ର ବ୍ୟକ୍ତି ରକ୍ତ ପରୀକ୍ଷା କରିବା ନିମନ୍ତେ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ସେ ଦେଖିଲେ ରକ୍ତ ବିଭାଗ ସମ୍ମୁଖରେ ଭିଡ଼ ଜମିଥିଲା। ସେ ଜାଣିପାରିଲେ ଯେ ତାଙ୍କୁ କିଛି ସମୟ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ। ସେ ଯାଇ ଏକ ବେଞ୍ଚ ଉପରେ ବସି ଏକ ମ୍ୟାଗାଜିନ୍ ପଢ଼ିବାକୁ ଆରମ୍ଭ କଲେ। ତାଙ୍କ ଅତି ନିକଟରେ ଜଣେ ବୃଦ୍ଧା ମହିଳା ବସିଥିଲେ, ଯିଏକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ସେ ଦେଖିବାକୁ ଅତି ସରଳ ଓ ମିଷ୍ଟଭାଷୀ ଥିଲେ। ଭଦ୍ର ବ୍ୟକ୍ତି ଜଣକ ଭାବିଲେ ଯେ ପର୍ଯ୍ୟନ୍ତ ଭିଡ଼ କମିନାହିଁ ସେ ପର୍ଯ୍ୟନ୍ତ ତାଙ୍କ ସହିତ ବାର୍ତ୍ତାଳାପ କରି ସମୟ ଅତିବାହିତ କରିବେ। ଏହାପରେ କଥାବାର୍ତ୍ତା ଆରମ୍ଭ ହେଲା। ହଠାତ୍ ସେହି ଭଦ୍ର ବ୍ୟକ୍ତି ଜଣକ ରକ୍ତ ସମ୍ବନ୍ଧୀୟ ଏକ ତଥ୍ୟ ବିଷୟରେ ତାଙ୍କ ସହିତ ଚର୍ଚ୍ଚା କରିବାକୁ ଆରମ୍ଭ କଲେ। ସେ କହିଲେ, ସତରେ ଯଦି ମନୁଷ୍ୟ ଶରୀରରୁ ସମସ୍ତ ରକ୍ତ ବାହାରିଯାଏ ଅବା ସରିଯାଏ, ତାହେଲେ ତାର ପ୍ରାଣ ନିମିଷକରେ ଉଡ଼ିଯିବ। ଏହି କଥା ଶୁଣି ବୃଦ୍ଧା ମହିଳା ଟିକେ ହସିଦେଇ କହିଲେ, ଜାଣିଛ ପୁଅ, ଜଣେ ରକ୍ତଦାତା ଅଛନ୍ତି ଯିଏ ମୋ ଜୀବନ ରକ୍ଷା କରିଅଛନ୍ତି। ତାଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଭଦ୍ରଲୋକ ଜଣକ ଚକିତ ହୋଇ ବଡ଼ ଜିଜ୍ଞାସାର ସହ ପଚାରିଲେ, ପ୍ରଭୁ ଯୀଶୁ କିପରି ଆପଣଙ୍କୁ ରକ୍ତଦାନ କରି ରକ୍ଷା କରିଛନ୍ତି? ଏହି ଉତ୍ତରୁ ବୃଦ୍ଧା ମହିଳା ସେଇ ଶୁଭ ଶୁକ୍ରବାର ଦିନର ଅମର ବାର୍ତ୍ତା ତାଙ୍କୁ ଶୁଣାଇଲେ। କିପରି ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ପାପର ପ୍ରାୟଶ୍ଚିତ ନିମନ୍ତେ କାଲବରୀ କ୍ରୁଶ ଉପରେ ତାଙ୍କ ପବିତ୍ର ବହୁମୂଲ୍ୟ ରକ୍ତ ଆମ ପାଇଁ ଢାଳିଥିଲେ। ଆମମାନଙ୍କୁ ଶୈତାନର ଦାସତ୍ୱରୁ ମୁକୁଳାଇବା ପାଇଁ ଓ ପରିତ୍ରାଣର ଦ୍ୱାର ଫିଟାଇ ଦେବା ପାଇଁ ତାଙ୍କ ନିଷ୍କଳଙ୍କ ଓ ପାପଶୂନ୍ୟ ରକ୍ତକୁ ଉତ୍ସର୍ଗୀକୃତ କରିଥିଲେ। ସେହି ରକ୍ତ ହିଁ ଆମ ପାପ ଧୌତ କରି ଆମକୁ ପବିତ୍ରୀକୃତ କରିବା ପାଇଁ ଯଥେଷ୍ଟ ଅଟେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏହି ବିଷୟରେ କହନ୍ତି। ତାହାଙ୍କ ଅନୁଗ୍ରହର ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ।